ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜି ବନେଇବା ଗର୍ଭଣା ସଂକ୍ରାନ୍ତିର ଘାଣ୍ଟ ତରକାରୀ। ସକାଳୁ ଗାଧୋଇ ପାଧେଇକି ଘରେ କ୍ଷୀର ଚାଉଳ ଦେଇ ଦେଇକି ମୁଁ ଲାଗି ପଡ଼ିଲି ଘାଣ୍ଟ ତରକାରୀ ବନେଇବାରେ। ତ ଘାଣ୍ଟ ପାଇଁ ମୁଁ ଏଇଠି ପିଆଜ ରସୁଣ ୟୁଜ୍ କରୁନି କି ମିଟ୍ ମସଲା ବି ୟୁଜ୍ କରିନି। ଯାହା ବି ମସଲା ମୁଁ କରୁଛି, କେବଳ ଜିରା, କଞ୍ଚା ଜିରା, ତା ସହିତ ଅଦା ଟିକେ ବଟା ପକାଉଛି। ତା ସହିତ ଏଇଠି ବୁଟ ଡାଲି ମୁଁ ବତୁରେଇ ଦେଇଛି। ଆଉ ଘାଣ୍ଟ ତରକାରୀରେ ପକାଇବା ପାଇଁ ମୁଁ ଏଇଠି କିଛି ପନିର ନେଇଛି। ପନିରକୁ ଟିକେ ବଡ଼ ବଡ଼ ସାଇଜରେ କାଟୁଛି, କାହିଁକିନା ମୋ ବଡ଼ ପୁଅ ତ ପନିର ଖାଏନି। ତରକାରୀରେ ଯଦି ତା ହାବୁଡ଼ରେ ଟିକେ ପଡ଼ିଯିବ, ସେ ମୋ ଉପରେ ବହୁତ ରାଗିବ। ସେଥିପାଇଁ ଟିକେ ମୁଁ ବଡ଼ ବଡ଼ ପିସ୍ରେ ପନିରକୁ କାଟିଦେଲି। ଆଉ ପନିର କାଟି ସାରିଲା ପରେ ତାକୁ ଟିକେ ହାଲକା ଟିକେ ଫ୍ରାଏ କରିଦେଲି। ଆଉ ତାପରେ ମୁଁ ଲାଗି ପଡ଼ିଲି ରୋଷେଇରେ। ରୋଷେଇରେ ଆଜି ସାଙ୍ଗମାନେ, ମୁଁ ସିନା ରୋଷେଇ କରୁଛି, ହେଲେ ମୁଁ ଆଜି ପନିପରିବା କିଛି କାଟିନି। ପରିବାପତ୍ର ସବୁ ମୋ ସ୍ୱାମୀ କାଟି ଦେଇଥିଲେ। ଯେହେତୁ ଦେହ ଭଲ ନାହିଁ, ତା ସହିତ ସଂକ୍ରାନ୍ତି, ତ କାମକୁ ଯାଇନଥିଲେ। ପ୍ରଥମେ ମୁଁ ମସଲା କଷି ସାରିଲା ପରେ ଛୁଇଁକୁ ପକାଇକି ଭାଜିଲି। କାହିଁକି କହିଲେ, ଛୁଇଁଟା ମୁଁ ସିଝେଇ ନଥିଲି। ସବୁ ସବୁ ବର୍ଷ ମୁଁ ପରିବା ମସଲା ସହିତ କଷେଇକି ତାକୁ ତରକାରୀ ବନାଏ, ହେଲେ ଏଇଥର ଟିକେ ମୁଁ ସିଝେଇ ଦେଲି, କାହିଁକିନା ମୋତେ ଟିକେ ଜଲ୍ଦି କରିବାର ଥିଲା, ତରତର ହେଉଥିଲି, କାହିଁକିନା ଇଏ ଆଜି ଘରେ ଥିଲେ, ସେଇଥିପାଇଁ। ଆଉ ପରିବା ସିଝି ସାରିଲା ପରେ ତ ଆପଣମାନେ ଜାଣିଥିବେ, ତରକାରୀ କେତେ ଜଲ୍ଦି ବନି ଯାଇଥାଏ। ଖାଲି ମସଲା କଷି ଦିଅ ଆଉ ତାପରେ ଅଜାଡ଼ି ଦିଅ ସିଝା ପରିବାକୁ। ହଁ ନା ନାହିଁ ସାଙ୍ଗମାନେ କହିବେ? ଯେହେତୁ ଆଜି ଟିକେ ଅଧିକ ତରକାରୀ ବନିବ, ତ ମୁଁ ତାକୁ ଗୋଟେ ବଡ଼ ବାସନରେ ହିଁ ରୋଷେଇ କଲି, କାହିଁକିନା ଆମ ଘରେ ଏତେ ବଡ଼ କଡ଼େଇ ନାହିଁ। ସେଥିପାଇଁ ମୁଁ ଏଇ ବାସନଟାରେ ହିଁ କଲି। ଆଉ ତାପରେ ଆଉ ମସଲା କଷି ସାରିଲା ପରେ ମୁଁ ପନିପରିବା ପକାଇଦେଲି। ପନିପରିବା ଟିକେ ଫୁଟି ଆସିଲା ବେଳକୁ, ମାନେ ତରକାରୀ ଟିକେ ହେଇ ଆସିଲା ବେଳକୁ ମୁଁ ପନିର ପକାଇଦେଲି। ଆଉ ପନିର ପକାଇ ସାରିଲା ପରେ ମୁଁ ଟିକେ ଗରମ ମସଲା ପକାଇଦେଲି। ତାପରେ ରେଡ଼ି ହେଇଗଲା ମୋର ଘାଣ୍ଟ ତରକାରୀ। ତ ସାଙ୍ଗମାନେ, ଆଜି ମୁଁ ଚୁଲିରେ ରୋଷେଇ କରିଛି, ଯେହେତୁ ଏତେ ତରକାରୀ। ତ ଦେଖିବା କେମିତି କ'ଣ ଲାଗୁଛି, ଖାଇକି ଆପଣମାନଙ୍କୁ କହୁଛି। ତ ସାଙ୍ଗମାନେ, ତରକାରୀ ମୁଁ ଓହ୍ଲେଇବାକୁ ଯାଉଥିଲି, ହେଲେ ମୋ ସ୍ୱାମୀ କହିଲେ, ନାଇଁ, ତରକାରୀଟା ଆଉ ଟିକେ ବସିବ, ମାନେ ଆଉ ଟିକେ ଗାଢ଼ା ହେବ। ତ ଆଉ ଟିକେ ମୁଁ ବସେଇଦେଲି। ତ ଓହ୍ଲେଇଲା ପରେ ମୁଁ ନେଇକି ଇସାଣରେ ଆଗ ଦେଇଦେଲି। ଆମର ପର୍ବପର୍ବାଣିରେ ଯାହା ବି ବନା ହୁଏ, ତା ଆଗ ଇସାଣରେ ଦିଆ ହୁଏ, ତାପରେ ଘରେ ସମସ୍ତେ ଖାଆନ୍ତି। ତ ଘାଣ୍ଟ ତରକାରୀ ପାଖକୁ ମୁଁ ଟିକେ କ୍ଷୀରି ବନେଇ ଦେଇଥିଲି, ନେଇକି ଇସାଣରେ ଥୋଇଦେଲି। ହଁ, କ୍ଷୀରିର ଭିଡ଼ିଓ ମୁଁ ସୁଟ୍ କରିପାରିନି, କାହିଁକିନା ଆଜି ମୁଁ ବହୁତ ତରତରରେ କାମ କରିଛି, ସେଇଥିପାଇଁ। ଆଉ ଇସାଣରେ ଦେଇ ସାରିଲା ପରେ ମୁଁ ସମସ୍ତଙ୍କ ପାଇଁ ବାଢ଼ିଦେଲି। ସମସ୍ତଙ୍କ ମାନଙ୍କ ପାଇଁ ମାନେ ଖାଲି ମୋ ସ୍ୱାମୀ ହିଁ ଥିଲେ। ମୋ ସ୍ୱାମୀଙ୍କ ପାଇଁ ବାଢ଼ିଦେଲି, ମୋ ଦିଅରଙ୍କୁ ଦେଇଦେଲି। ତାପରେ ଏଇଠି ମୁଁ ବସି ପଡ଼ିଲି ଖାଇବା ପାଇଁ। ତ ତରକାରୀର ଟେଷ୍ଟ ବହୁତ ଭଲ ଥିଲା, ବହୁତ ଭଲ ଲାଗୁଥିଲା। ବାକି ଗୋଟେ ଜିନିଷ ମିସିଂ ଥିଲା, ସେଇଟା ହେଲା ଓଲୁଅ, କାହିଁକି ନା ଗର୍ଭଣା ସଂକ୍ରାନ୍ତିରେ ଓଲୁଅ ତରକାରୀ ନିହାତି କରିବା ଦରକାର। ସେଇଟା ଆମର ଖୋଳା ହେଇନଥିଲା, ତ ସେଥିପାଇଁ ବନେଇ ପାରିଲିନି, ପକେଇ ପାରିଲିନି। ଓଲୁଅଟା ଆମର ଏଇଥିପାଇଁ ପକେଇଲୁନି କି ସାଙ୍ଗମାନେ, କାହିଁକି ନା ଓଲୁଅ ଗଛ ନମଲା ଯାକ ଓଲୁଅ ଖୋଳନ୍ତିନି। ତ ସେଇଥିପାଇଁ ଆମର ଖୋଳା ହେଇନଥିଲା। ତ ସାଙ୍ଗମାନେ, ଭିଡ଼ିଓଟି ଆଜି ପାଇଁ ମୁଁ ଏଇଠି ରଖିଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।